ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର ରତନଲାଲ ଗିରଫ। ଜ୍ଞାନବାପୀ ବିବାଦୀୟ ଢାଞ୍ଚାରେ ଶିବଲିଙ୍ଗକୁ ନେଇ ଖତନା ସମ୍ପର୍କିତ ଆପତ୍ତିଜନକ ପୋଷ୍ଟ, ବିରୋଧରେ ବାହାରିଲେ ବାମପନ୍ଥୀ ଛାତ୍ର ସଂଗଠନ। ନ୍ୟାୟାଳୟ ସମ୍ପୃକ୍ତ ପ୍ରଫେସରଙ୍କୁ ପ୍ରଦାନ କଲେ ଜାମିନ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ହିନ୍ଦୁ କଲେଜର ଇତିହାସ ବିଭାଗର ଅଧ୍ୟାପକ ରତନଲାଲଙ୍କୁ ପୋଲିସ ଗିରଫ କରିଛି। ସେ ଶିବଲିଙ୍ଗକୁ ନେଇ ଅତ୍ୟନ୍ତ ଆପତ୍ତିଜନକ ପୋଷ୍ଟ କରିଥିଲେ। ତାଙ୍କର ଏହି ପୋଷ୍ଟ ପରେ ସୋସିଆଲ ମିଡିଆରେ ପ୍ରବଳ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏହାପରେ ଏହି ପ୍ରଫେସର ଜଣଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି। ପରେ କୋର୍ଟ ତାଙ୍କୁ ଜାମିନ ଦେଇଥିବା ଜଣାପଡ଼ିଛି। ଜ୍ଞାନବାପୀ ପରିସରରେ ଶିବଲିଙ୍ଗ ମିଳିବା ପରେ ସେହି ଫଟୋକୁ ସେୟାର କରି ରତନଲାଲ ତାଙ୍କର ଫେସବୁକ୍ ପୋଷ୍ଟରେ ଲେଖିଥିଲେ ଯେ ଯଦି ଏହା ଶିବଲିଙ୍ଗ ତେବେ ଲାଗୁଛି ଯେ ବୋଧହୁଏ ଶିବଙ୍କର ମଧ୍ୟ ଖତନା କରିଦିଆଯାଇଛି। କେବଳ ସେତିକି ନୁହେଁ, ଏହି ପୋଷ୍ଟରେ ସେ ଚିଡ଼ାଇବା ବାଲା ଇମୋଜି ମଧ୍ୟ ଲଗାଇଥିଲେ। ତାଙ୍କର ଏହି ପୋଷ୍ଟ ପରେ ସୋସିଆଲ ମିଡିଆରେ ପ୍ରବଳ ଆକ୍ରୋଶ ଦେଖାଦେଇଥିଲା। ସୋସିଆଲ ମିଡିଆରେ ଲୋକମାନେ କହିଥିଲେ ଯେ ଏହି ପ୍ରଫେସର ଜଣଙ୍କ ମନରେ ହିନ୍ଦୁମାନଙ୍କ ବିରୁଦ୍ଧରେ ଘୃଣା ଭର୍ତ୍ତି ହୋଇ ରହିଛି। ସବୁଠାରୁ ଦୁର୍ଭାଗ୍ୟର କଥା ହେଲା ଯେ ସେ ଯେଉଁ କଲେଜରେ ଅଧ୍ୟାପକ ଅଛନ୍ତି ସେହି କଲେଜର ନାମ ହେଲା ହିନ୍ଦୁ କଲେଜ। ସେ ପୁଣି କଲେଜର ଛାତ୍ରଛାତ୍ରୀମାନଙ୍କୁ ଇତିହାସ ପଢ଼ାଇଥାନ୍ତି। ଏଭଳି ଜଣେ ହିନ୍ଦୁ ବିରୋଧୀ ପ୍ରଫେସର ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ଇତିହାସରେ କ'ଣ ପଢ଼ାଉଥିବେ ତାହା ସହଜରେ ଅନୁମାନ କରାଯାଇପାରେ। ଏହି ପୋଷ୍ଟ ପରେ ସୋସିଆଲ ମିଡିଆରେ ପ୍ରବଳ ପ୍ରତିକ୍ରିୟା ଦେଖାଯିବା ପରେ ମଧ୍ୟ ପ୍ରଫେସର ରତନଲାଲ କ୍ଷମା ମାଗିବାକୁ ମନା କରିଦେଇଥିଲେ। ଓଲଟା ସେ ପୋଲିସଠାରୁ ନିଜର ସୁରକ୍ଷା ଦାବି କରିବା ସହ ତାଙ୍କୁ AK-56 ରାଇଫଲ ଦିଆଯାଉ ବୋଲି କହିଥିଲେ। ବିଜେପି ନେତା କପିଲ ମିଶ୍ରା ପ୍ରଫେସର ରତନଲାଲଙ୍କ ଦ୍ୱାରା କରାଯାଇଥିବା ପୋଷ୍ଟରର ସ୍କ୍ରିନ୍ସଟ୍ ସେୟାର କରି କହିଥିଲେ ଯେ ଏହି ରତନଲାଲ ନାମକ ଜଣେ ବ୍ୟକ୍ତି ମୋର ଓ ଅନ୍ୟ କୋଟି କୋଟି ହିନ୍ଦୁମାନଙ୍କର ଭାବନାକୁ ଆଘାତ ପହଞ୍ଚାଇବାର କାମ କରିଛନ୍ତି। ତାଙ୍କର ଏହି ପୋଷ୍ଟ ଦ୍ୱାରା ଦିଲ୍ଲୀରେ ସାମାଜିକ ସଦ୍ଭାବ ବିଗିଡ଼ି ଯାଇପାରେ। ତାଙ୍କୁ ଗିରଫ କରିବାରେ ବିଳମ୍ବ ହେଉଥିବା କାରଣରୁ ସମାଜରେ ପ୍ରବଳ ଆକ୍ରୋଶ ରହିଛି, ତେଣୁ ତାଙ୍କୁ ଶୀଘ୍ର ଗିରଫ କରାଯାଉ। ଏହାପରେ ଦିଲ୍ଲୀ ପୋଲିସ ପ୍ରଫେସର ରତନଲାଲଙ୍କୁ ଗିରଫ କରିଛି। ଦିଲ୍ଲୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଯେ ରତନଲାଲଙ୍କୁ ଫେସବୁକ୍ରେ ଧାର୍ମିକ ଭାବନାରେ ଆଘାତ ପହଞ୍ଚାଇବା ଅଭିଯୋଗରେ ଗିରଫ କରାଯାଇଛି। ଅନ୍ୟପକ୍ଷରେ ବାମପନ୍ଥୀ ଛାତ୍ର ସଂଗଠନ SFI ଓ AISF ପକ୍ଷରୁ ତାଙ୍କୁ ଗିରଫ କରିବାର ପ୍ରତିବାଦ କରାଯାଇଛି। ଏହି ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ଦିଲ୍ଲୀ ପୋଲିସର ସାଇବର ଥାନା ସାମ୍ନାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ତାଙ୍କୁ ବିନା କାରଣରେ ପୋଲିସ ଗିରଫ କରିଛି ବୋଲି ସେମାନେ କହିଛନ୍ତି। ପରବର୍ତ୍ତୀ ସମୟରେ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିବା ଜଣାପଡ଼ିଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।